ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଥାଏ, ଶେଷ ବି ଥାଏ। ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରି ତାକୁ ଶେଷରେ କରିଥାଉ ବା ତାକୁ ଶେଷ କରିଥାଉ, ସେଥିରୁ ଆମକୁ ସକ୍ସେସ୍ ମିଳିଥାଏ। ଆଉ ଯେତେବେଳେ ଆମକୁ ଗୋଟେ କାମରୁ ସକ୍ସେସ୍ ମିଳିଥାଏ, ଆମେ ସେତେବେଳେ ଆମ ଜୀବନର ଗୋଟେ ପାଦ ଆଗକୁ ଯାଇଥାଉ। କିନ୍ତୁ ବେଳେବେଳେ ଏମିତି ହୁଏ, ଆମେ ଗୋଟେ କାର୍ଯ୍ୟକୁ ଆରମ୍ଭ ତ କରିଦେଉ, ତାକୁ ଶେଷ ପର୍ଯ୍ୟନ୍ତ ନେଇ ପହଞ୍ଚେଇ ପାରିନଥାଉ, ସେଥିରୁ ସକ୍ସେସ୍ ପାଇପାରିନଥାଉ। ତ ଏହାର କାରଣ କ'ଣ? କ'ଣ ପାଇଁ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିନଥାଉ? ତ ତା'ର କାରଣ ହେଉଛି, ମୋତେ ଲାଗେ ଯେ ଆମେ ସେ କାର୍ଯ୍ୟକୁ ଆମ ମାଇଣ୍ଡରୁ ଆରମ୍ଭ କରିପାରିନଥାଉ ବା ଆମ ହୃଦୟରୁ ଆରମ୍ଭ କରିନଥାଉ। କାହିଁକି ନା ଆମେ ଏଥିପାଇଁ ଗୋଟେ କାମକୁ କଥାକୁ ଛାଡ଼ିଥାଉ, ଯେତେବେଳେ ଆମେ ଭାବୁଛେ ଏ କାମର କିଛି ଲାଭ ମିଳୁନି, ଏ କାମରେ ଜମା ମନ ଲାଗୁନି ବା ଇଚ୍ଛା ହେଉନି। ଆଉ ଯଦି ସେ କାମ ଗୋଟେ ପାର୍ଟ ଟାଇମ୍ କାମ ହେଇଥିବ, ତାହେଲେ ତ ଗୋଟେ ବଡ଼ ବାହାର କରିଦେବୁ ଆମେ, ଯେ ଟାଇମ୍ ସର୍ଟେଜ୍ ହେଉଛି, ମୋତେ ଜମା ଟାଇମ୍ ମିଳୁନି କାମ କରିବା ପାଇଁ। ଆଉ ଗୋଟେ ବଡ଼ ବାହାନା ଆମେ ବାହାର କରୁ ଯେ ଏ କାମ ବହୁତ କଷ୍ଟ କାମ, ମୋ ଦ୍ୱାରା କାମ ହେଇପାରିବନି, ମୁଁ ଏ କାମକୁ କରିପାରୁନି। ଏଇଭଳି ଅନେକ କାରଣ, ଏଇଭଳି ଅନେକ ବାହାନା ବାହାର କରି ଆମେ ଗୋଟେ କାର୍ଯ୍ୟକୁ ଅଧାରୁ ଛାଡ଼ି ଦେଇଥାଉ। ତ ଫ୍ରେଣ୍ଡସ୍, ଏଥିରୁ କେମିତି ମୁକ୍ତି ପାଇବେ? କେମିତି ଆର ଗୋଟେ ସମାଧାନ ବାହାର କରିବେ? ଆଣ୍ଡ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଗୋଟେ କାମକୁ ପହଞ୍ଚାଇ ସେଥିରୁ କେମିତି ସକ୍ସେସ୍ ପାଇପାରିବେ? ତ ଫ୍ରେଣ୍ଡସ୍, ଏହାର ସଲ୍ୟୁସନ୍ ବା ସମାଧାନ ଅଲଗା ଯେଉଁଠି ବି ଖୋଜିଲେ ଆପଣ ପାଇପାରିବେନି। କାହିଁକିନା ଏହାର ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି, ୟାକୁ ନିଜେ ହିଁ ବାହାର କରିବେ। ତ ସେଥିପାଇଁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ଲକ୍ଷ୍ୟ ବା ଟାର୍ଗେଟ୍ ବନେଇବେ, ଯେ ଯାହା ବି ହେଇଯାଉ ମୋତେ ଏ କାର୍ଯ୍ୟକୁ ଶେଷ କରିବାର ଅଛି, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ଯାହା ବି ମଝିରେ ମୋ ସହ ହେଉ, କିନ୍ତୁ ଅଧାରେ ଛାଡ଼ିବିନି। ଠିକ୍ ଏଇଭଳି ଲକ୍ଷ୍ୟ ଆପଣଙ୍କୁ ଆପଣଙ୍କ ମାଇଣ୍ଡ ଆଉ ହାର୍ଟରେ ରଖିବାକୁ ପଡ଼ିବ। ଥରେ ରଖିକି ଦେଖନ୍ତୁ, ତାପରେ ଦେଖିବେ ଆପଣ ଯେଉଁ ସବୁ ଯେଉଁ ସବୁ କାରଣ ପାଇଁ ଗୋଟେ କାର୍ଯ୍ୟକୁ ଅଧାରୁ ଛାଡ଼ୁଥିଲେ, ସେସବୁ କାରଣକୁ ଆପଣ ଘୃଣା କରିବେ। ଯେ ଯାହା ବି ସବୁ କାରଣ ପାଇଁ ଆପଣ ଗୋଟେ କାମକୁ ଅଧାରୁ ଛାଡ଼ି ଦିଅନ୍ତି, ସେ କାମକୁ ପୁରା କରିପାରନ୍ତିନି, ସେସବୁ କାରଣକୁ ଯଦି ଆପଣ ଲକ୍ଷ୍ୟ ରଖି କରିବେ, ତାହେଲେ ସେ କାରଣ ସବୁ ଆପଣ ଘୃଣା କରିବେ। ଆଉ ଇଏ ହେଉଛି ଲକ୍ଷ୍ୟ ବା ଟାର୍ଗେଟ୍ ରଖି କାମ କରିବାର ଗୋଟେ ପାୱାର। ଯେତେବେଳେ ଆପଣ ଗୋଟେ କାମ କରୁଛନ୍ତି, ତ ଟାର୍ଗେଟ୍ ରଖିଛନ୍ତି ଯେ ଏଇ କାମଟା ମୁଁ ସାରିବି, ତାହେଲେ ଆପଣ ନିଶ୍ଚିନ୍ତ ସେ କାମକୁ ସାରିପାରିବେ। ଆଉ ଏଇଟା ହେଉଛି ଟାର୍ଗେଟ୍ ରଖି କାମ କରିବାର ପାୱାର। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ କଇଁଛ ଆଉ ଠେକୁଆର ଷ୍ଟୋରି ଶୁଣିଥିବେ। ଯେତେବେଳେ କଇଁଛ ଆଉ ଠେକୁଆର ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ସେତେବେଳେ ଠେକୁଆ କଇଁଛକୁ କହିଥିଲା, ତୋର ବହୁତ ଧିମା ଗତି, ତୁ ମୋ ସହିତ ପ୍ରତିଯୋଗିତା କଲେ ହାରିଯିବୁ। କିନ୍ତୁ ଏଠି କଇଁଛ କ'ଣ କରିଥିଲା ନା, କଇଁଛଟି ଏଇଆ କରିଥିଲା ଯେ ଠେକୁଆର କୌଣସି କଥାକୁ ମୁଣ୍ଡରେ ପୁରେଇ ନଥିଲା। ତା'ର ହାତରେ ସେତେବେଳେ ଗୋଟେ ଟାର୍ଗେଟ୍ ଥିଲା ଯେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି ଏବଂ ପ୍ରତିଯୋଗିତାରେ ବିଜୟୀ ହେବି। ଆଉ କଇଁଛ ସେଥିପାଇଁ ଠେକୁଆର କୌଣସି କଥାକୁ ମୁଣ୍ଡରେ ପୁରେଇ ନଥିଲା। ତା ମୁଣ୍ଡରେ କେବଳ ଗୋଟେ ଜିନିଷ ଥିଲା ଯେ ମୁଁ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି। ଆଉ ସିଏ ମଧ୍ୟ ପହଞ୍ଚିଥିଲା ଏବଂ ପ୍ରତିଯୋଗିତାରେ ବିଜୟୀ ହେଇଥିଲା। ଠେକୁଆ କ'ଣ କଲା? ଠେକୁଆ ତା'ର ଗୋଟେ ଜିନିଷ ମୁଣ୍ଡରେ ପୁରେଇଲା, ମୁଁ କଇଁଛଠାରୁ ସ୍ପିଡ଼୍ ଚାଲୁଛି ବା ମୁଁ କଇଁଛଠାରୁ ଡେଇଁ ଡେଇଁ ଚାଲୁଛି, କଇଁଛ ଚାଲି ଚାଲି ଯାଉଛି, ତ ମୁଁ ଯାଇ ଆଗେ ପହଞ୍ଚିବି। କିନ୍ତୁ ବାଟରେ କ'ଣ ହେଲା ନା, ଛାଇ ଦେଖି ପବନ ତା ଧୀରେ ଧୀରେ ବାଜିଲା ଠେକୁଆ ଦେହରେ। ଠେକୁଆ ସେଠି ଟିକେ କହିଲା, ମୁଁ ଏଠି ଶୋଇପଡ଼େ, କଇଁଛ ବହୁତ ପଛରେ ଅଛି, ସିଏ ଆସି ପହଞ୍ଚିଲା ବେଳକୁ ମୁଁ ଏଠି ଉଠିକି ଯାଇସାରିଥିବି। କିନ୍ତୁ ଯେତେବେଳେ ଠେକୁଆର ନିଦ ଭାଙ୍ଗି ଦେଖିଲା, ସେତେବେଳକୁ ଯାଇ କଇଁଛ ବିଜୟ ହେଇଯାଇଛି ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ତ ଫ୍ରେଣ୍ଡସ୍, ଠିକ୍ ଏଇଭଳି ଆପଣ ଯଦି ଯେକୌଣସି କାମରେ ଲକ୍ଷ୍ୟ ରଖି କାମ କରିବେ, ଗୋଟେ ଟାର୍ଗେଟ୍ ରଖି କାମ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ମୋଟିଭେସନାଲ୍ ଭିଡ଼ିଓ। ଆପଣ କେମିତି ଆପଣଙ୍କ ଯେକୌଣସି କାମକୁ ଯଦି ଆପଣ ଅଧାରେ ଛାଡ଼ୁଛନ୍ତି, ତାହେଲେ ତାକୁ କେମିତି ପୂର୍ଣ୍ଣ କରିବେ ବା ସେ କାମକୁ ପୂର୍ଣ୍ଣ କରି ସେଥିରୁ ସଫଳ ବା ସକ୍ସେସ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।